ୱାର୍ଡ ପାଇଲୁ ମିଠା ଖାଇ ମୁଁ ତ ସେତିକିବେଳେ ପଚାରିବାକୁ ଚାହୁଁଛି କଣ କହିଲ ଆୱାର୍ଡଟା ପାଇଲୁ ମିଠା କାହିଁ ଟ୍ରିଟ୍ କାହିଁ ଖାଲି ମିଛି ମିଛିକି ଆୱାର୍ଡ ନେଇଗଲୁ ନା ନା ମିଠା ବି ତମକୁ ଦିଆଯିବ ଟ୍ରିଟ୍ ବି ଦିଆଯିବ ସବୁ କିଛି ଦିଆଯିବ ବଟ୍ ଟିକେ ଲେଟ୍ ହବ ଲେଟ୍ ହବ ଆମେ ଭଲସେ ଏକଦମ ସେଲିବ୍ରେଟ୍ କରିବା ମୁଁ ମ୍ୟାକ୍ସିମମ୍ ଟାଇମ୍ ଆମ ସିରିଏଲ୍ର ଯେତେ ସିରିଏଲ୍ ହେଇଥିଲା ୟୁଟ୍ୟୁବ୍ରେ ଆମର ଅପଲୋଡ଼୍ ହୁଏ ମୁଁ କମେଣ୍ଟ ଗୁଡ଼ା ପଢ଼େ ଆକୁ ବହୁତ ଗାଳି ଦିଅନ୍ତି ବହୁତ ସାରା କଥା କୁହନ୍ତି ସେଠି ବି ତ ଯାହା କରୁଥିଲେ କରୁଥିଲେ ପୁଣି ଯେତେବେଳେ ମୋ ବ୍ଲଗ୍ରେ ଯଦି ଆକୁ ଦେଖିଦିଅନ୍ତି ସେଥିରେ ବି ବହୁତ ଗାଳି ପଡ଼ୁଥିଲେ ତା ସହିତ ଫଟୋ ଦେଖିଲେ ବି କେହି ଡାଇଜେଷ୍ଟ କରିପାରନ୍ତିନି ସେ ଯାହା ବି ହଉ ମୁଁ ଅଲଟିମେଟଲି ସେ ଗୋଟେ କଥା କହିବି ଆପଣମାନଙ୍କର ଗାଳି ଯୋଗୁଁ ଏ ଆୱାର୍ଡ ପାଇଲା ଏକ୍ଜାକ୍ଟଲି ଏତେ ଯୋଉ ଗାଳି କରିଥିଲେ ଆଇ ଥିଙ୍କ ସେଇଥିପାଇଁ ମୋତେ ଆୱାର୍ଡ ମିଳିଲା ଆଣ୍ଡ ଇଟ୍ ୱାଜ୍ ଅନଏକ୍ସପେକ୍ଟେଡ୍ କି ମିଳିବ କି ନାହିଁ ବଟ୍ ସେ ଜାଣିବି ନଥିଲା ଆକ୍ଚୁଆଲି ପାଇଲି ଯେତେବେଳେ ଆଣ୍ଡ ଦିସ୍ ଇଜ୍ ଅଲ୍ ବିକଜ୍ ଅଫ୍ ୟୁ ଗାଇଜ୍ ଏତେ ସାରା ଭଲ ପାଇବା ଦେଉଛନ୍ତି ଆଣ୍ଡ ଏତେ ସାରା ଗାଳି କରୁଛନ୍ତି ଦ୍ୟାଟ୍ସ ୱାଇ ଆଇ ଗଟ୍ ଦ ଆୱାର୍ଡ ସିରିୟସ୍ଲି ମାନେ ଏମିତି ସିଚୁଏସନ୍ ହେଲା ଯେ ମୁଁ ସେତେବେଳକୁ ପଳେଇ ଆସିଥିଲି ଯାଇଥିଲି ଆୱାର୍ଡ ଫଙ୍କସନ୍କୁ ବଟ୍ ପଳେଇ ଆସିଥିଲି ଘରକୁ ତାର ଆୱାର୍ଡ ପାଇବାଟା ବି ମୁଁ ଦେଖିପାରିଲିନି ସେ ଯାହା ବି ହଉ ଆପଣମାନଙ୍କୁ ଗୋଟେ କଥା କହିବି ଆହୁରି ଗାଳି ଦିଅନ୍ତୁ ନେକ୍ସଟ ଇୟର୍ ବି ଆୱାର୍ଡ ପାଇବ ଆଉ ଟିକେ ବେଶୀ ଦେଇଦେବେ ଆଉ ଟିକେ ବେଶୀ ଗାଳି ଦିଅନ୍ତୁ ଆହୁରି ବି ଆୱାର୍ଡ ପାଇବ ସେ ଆଣ୍ଡ ବବି ଦିଦିଙ୍କୁ କାଲି ମୁଁ ବହୁତ ମିସ୍ କଲି ବିକଜ୍ ଏବେ ଯାହା ବି କିଛି ଚାଲିଛି ସେଥିପାଇଁ କି ସେ ସିଚୁଏସନ୍ ପାଇଁ ଟିକେ ପ୍ରୋବ୍ଲେମ୍ ହେଇଥିଲା ସୋ ସିଏ ମୁଁ ଆୱାର୍ଡ ନେଲାବେଳେ ନଥିଲେ ଆଣ୍ଡ ସିଏ ବି ମୋତେ ପରେ କହିଲେ କି ମୁଁ ବହୁତ ମିସ୍ କରିଦେଲି ସେ ମୁମେଣ୍ଟକୁ ତୁ ଆୱାର୍ଡ ନେଲାବେଳେ କେବଳ ଆପଣମାନଙ୍କ ଭଲ ପାଇବା ପାଇଁ ଆମ ସିନ୍ଦୁରର ଅଧିକାର ବହୁତ ସାରା ଆୱାର୍ଡ ପାଇଛି ହଁ ସବୁଠୁ ହାଇଏଷ୍ଟ ଆୱାର୍ଡ ଆମ ସିରିଏଲ୍ ପାଇଛି ଆଣ୍ଡ ମୋଷ୍ଟଲି 5-6 ଆୱାର୍ଡ ଗେନ୍ କରିଛି ସିରିଏଲ୍ ଦେନ୍ ବେଷ୍ଟ ସିରିଏଲ୍ ଆୱାର୍ଡ ବି ପାଇଛି ବେଷ୍ଟ ଯୋଡ଼ି ଆୱାର୍ଡ ପାଇଛି ବେଷ୍ଟ ମଦର ଆୱାର୍ଡ ପାଇଛି ସ୍କ୍ରିନ୍ ପ୍ଲେ ରାଇଟିଂ ଏଭ୍ରିଥିଙ୍ଗରେ ଆମ ଶୋ ପାଇଛି ଭେରି ହାପି ଫର୍ ଦାଟ୍ ଆଉ କହିବେ ଏମିତି ସୁନ୍ଦର ଅଧିକାର ଦେଖନ୍ତୁ ଏମିତି ଭଲ ପାଆନ୍ତୁ ଏଇଟା ତ ମୋ ଟ୍ୟାଗ୍ ଲାଇନ୍ ସବୁବେଳେ ମୁଁ ଆପଣଙ୍କୁ କହେ ଏମିତି ସବୁବେଳେ ଗାଳି ଦେଇଥାନ୍ତୁ ଗାଳି ଦେଉଥାନ୍ତୁ ସେଇ ଗାଳି ଯୋଗୁଁ ହିଁ ସେ ଆୱାର୍ଡ ପାଇଲା ଯଦି ଏତିକି ଗାଳି ମିଳି ଗାଳି ହିଁ ଜଷ୍ଟ କହୁଥିଲି ଏତେ ଯୋଉ ଗାଳି କରିଛନ୍ତି ନା ସେଇଟା ହଉଛି ଏଇ ପରିଶ୍ରମର ଫଳ ଏକ୍ଜାକ୍ଟଲି ସେଇଟା ଗୋଟେ ବ୍ଲେସିଂସ ଟାଇପ୍ ର ଆସିଲା ସେଥିପାଇଁ ତାକୁ ଆୱାର୍ଡ ମିଳିଲା ଆଣ୍ଡ ନେଗେଟିଭ ମାନେ ସବୁ ଗୋଟେ ଥାଏ ନା ଗୋଟେ କ୍ୟାରେକ୍ଟରର ଇମ୍ପୋର୍ଟାନ୍ସ ଥାଏ ତ ଯେତେବେଳେ ମୁଁ ଗାଳିଟା ମୁଁ ଇଭେନ୍ ବବି ଦିଦିଙ୍କୁ ବି କହୁଥିଲି ଦିଦି ଏତେ ଗାଳି ଦେଉଛନ୍ତି ଆଇ କାଣ୍ଟ ଟଲରେଟ୍ ଦିଦି ଏତେ ଶାନ୍ତି ଦିଦି ନା ମୋତେ କହୁଥିଲା ଆରେ ତୁ ସେଟାକୁ ଇନ୍ ଅ ପଜିଟିଭ ୱେ ନେ ତାପରେ ଦେଖିବୁ କେତେ ସେଟା ଯାଇକି ଆଗକୁ ଠିକ୍ ହବ ଆଣ୍ଡ ସବୁ ଜିନିଷ କେମିତି ଭଲସେ ବାହାରିବ ତ ୟେଷ୍ଟରଡେ ଆଇ ଫେଲ୍ଡ କି ହଁ ଠିକ୍ ଅଛି ଏମିତି ଜିନିଷଟା ହେଇଥିଲା ବୋଲି ଆଜି ସେ ଜିନିଷଟା ପାଇଲି ଏକ୍ଜାକ୍ଟଲି କାଲି ମୁଁ ତ ଅମ୍ବିକା ସହିତ କେବେ ମିଶି ନଥିଲି କାଲି ବି ତାକୁ ଦେଖିଲି ବହୁତ ହି ମାନେ ବହୁତ କୁଲ୍ ଝିଅଟା ସେ ବହୁତ କୁଲ୍ ଇଏ ତ ମିଶିଛି ମୁଁ ତ ମିଶିନି ତା ସହିତ ସେଇ ଜିନିଷଟା କହିବାକୁ ଚାହୁଁଥିଲି ଆପଣମାନେ ଯୋଉ ଦେଖୁଛନ୍ତି ଆମେ ମାନେ ନେଗେଟିଭ କ୍ୟାରେକ୍ଟର ସବୁ କରୁଛୁ ଆପଣମାନେ ଆମକୁ ଗାଳି ଦେଉଛନ୍ତି ବଟ୍ ମୁଁ କାଲି ମୁଁ ଦେଖିଲି ଜଣ ଜଣ କରିକି ଆଣ୍ଟାଗୋନିଷ୍ଟ ମାନଙ୍କର ଗୋଟେ ପରଫର୍ମାନ୍ସ ଥିଲା ତ ସମସ୍ତଙ୍କୁ ଦେଖିଲି ମୁଁ ସ୍ପେଶିଆଲି ଅମ୍ବିକା ସହିତ କେବେ ମିଶି ନଥିଲି କାଲି ତା ସହିତ ଟିକେ ହାଲକା ଯେତିକି ଟାଇମ୍ ବି ହେଇଛି ମିଶିଛି ତ ବହୁତ ହି କୁଲ୍ ମାଇଣ୍ଡେଡ୍ ଝିଅ ସେ ବହୁତ ହି ଭଲ ଲାଗିଲା ମାନେ ସେଇଥିରୁ ଆପଣ ମାନେ ବୁଝି ନିଅନ୍ତୁ ଯେ ଯେଉଁମାନେ ଆଣ୍ଟାଗୋନିଷ୍ଟ ଅଛନ୍ତି ଯେଉଁମାନେ ନେଗେଟିଭ କ୍ୟାରେକ୍ଟର କରୁଛନ୍ତି ସେମାନେ ବାଇ ହାର୍ଟ କେତେ ଭଲ ମାନେ ସମସ୍ତେ ଭାବନ୍ତି ଆମେ ଘର ଭାଙ୍ଗୁ କଳି ଲଗାଉ ଏଇଟା ବଟ୍ ସେଟା ସବୁ ସିରିଏଲ୍ରେ ଥାଏ ରିଏଲ୍ ଲାଇଫ୍ରେ ବି ଆର୍ ଭେରି ଗୁଡ୍ ଫ୍ରେଣ୍ଡସ୍ ସିରିୟସ୍ଲି ବହୁତ ବହୁତ ଭଲ ସମସ୍ତେ ଆକ୍ଚୁଆଲି ଠିକ୍ ଅଛି କିନ୍ତୁ ଦେଖନ୍ତୁ ସିରିଏଲ୍ ପାଇଁ ତ ଆପଣମାନେ ଗାଳି ଦେଉଛନ୍ତି ନା କ୍ୟାରେକ୍ଟର ପାଇଁ ଗାଳି ଦେଉଛନ୍ତି ଥୋଡ଼େ ନା କୁକୁକୁ ଗାଳି ଦେଉଛନ୍ତି କୁକୁକୁ କିଏ ଗାଳି ନା ସୁଚିକୁ ଗାଳି ଦେଉଛନ୍ତି ମୁଁ ଗୋଟେ ସିଙ୍ଗିଲ୍ କମେଣ୍ଟ ସେକ୍ସନ୍ରେ ବି କମେଣ୍ଟ ଦେଖିନି ଇଭେନ୍ ମୋ ୟୁଟ୍ୟୁବ୍ ବ୍ଲଗ୍ରେ ବି କିଏ ନେଗେଟିଭ୍ କମେଣ୍ଟ ସେତେ ଦେଇନଥାନ୍ତି ସମସ୍ତେ ଆପ୍ରିସିଏଟ୍ କରନ୍ତି ବଟ୍ ଯେତେବେଳେ ସିରିଏଲ୍କୁ ପଳେଇ ଆସନ୍ତି ସେତେବେଳେ ଅଲଗା ଗାଳି ଦିଅନ୍ତି ଉର୍ବିକୁ ଗାଳି ଦିଅନ୍ତି ଉର୍ବିକୁ ଗାଳି ଦିଅନ୍ତି ତିଳତମକୁ ଗାଳି ଦିଅନ୍ତି ମନ୍ଦିରକୁ ଗାଳି ଦେଉଛନ୍ତି ହଁ ମନ୍ଦିରକୁ ଠିକ୍ ଅଛି ଏନିୱେଜ୍ ତାକୁ ଆପଣମାନେ ଢେର ସାରା ବିଶ୍ୱାସ ଦେବେ ମୁଁ ଏଇଥିପାଇଁ ଏଇ ବ୍ଲାଗ୍ଟା କଲି ଆଉ ବାସ୍ ରହିଲି ଟାଟା ନେକ୍ସଟ୍ ଟାଇମ୍ ପୁଣି ଥରେ ଦେଖା ହେବ ଲଭ୍ ୟୁ ଅଲ୍